ନାଇଁ ଆଜି ଆମେ ବିଷ୍ଣୁ ଦାସ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମେ ଖବର ପାଇଲୁ ଯେ ରାଉତା ଗାଁର ଗୁଲସନ ମଥାନ ଯିଏକି ଜେଇ ମେନ୍ରେ 97ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ୍ ରଖି ପାସ୍ କରିଛନ୍ତି ଆଉ ଅର୍ଥାଭାବରୁ ସେ ଏନ୍ଆଇଟିରେ ଆଡ଼ମିସନ୍ ନେଇପାରିଲେନି ତେଣୁ ଏ ଖବର ପାଇ ଆଜି ଆମେ ଆମର ଏଠିକାର ସରପଞ୍ଚ ମୁଁ ଆମର ଭାରତୀୟ ଜନତା ପାର୍ଟିର ରଶ୍ମି ବାବୁ ଶଶାଙ୍କ ବାବୁ ଆମେ ସମସ୍ତେ ଏଠି ଆସି ପହଞ୍ଚିଲୁ ଓ ଯେପର୍ଯ୍ୟନ୍ତ ଆମେ ଇଏ ଖବର ପାଇଲା ପରେ ଅର୍ଥାଭାବରୁ କୌଣସି ଜଣେ ମେଧାବୀ ଛାତ୍ର ପଢ଼ାପଢ଼ିରୁ ବଞ୍ଚିତ ନ ହଉ ସେଥିପାଇଁ ଆମେ ପ୍ରୟାସ କଲୁ ଆମର ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଲେ ଆମେ ପହଞ୍ଚିଲୁ ଆଉ ଆମେ ଏଠି ତା'ର ସେ ଇଞ୍ଜିନିୟରିଂ ପାସ୍ କରିବା ପର୍ଯ୍ୟନ୍ତ ତା'ର ହଷ୍ଟେଲର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ରଶ୍ମି ବାବୁ ଆଗ୍ରହ ପ୍ରକାଶ କଲେ ତା'ର ହଷ୍ଟେଲର ଖର୍ଚ୍ଚ ବହନ କରାଯିବ ଆଉ ସେ ଯେଉଁ ଆପ୍ଲିକେସନ୍ଟି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି ତାଙ୍କ ପାଖରେ ପହଞ୍ଚି ଆଉ ଯାହା ଯାହା ବ୍ୟବସ୍ଥା ହୋଇପାରିବ ଓଡ଼ିଶାର କୌଣସି ମେଧାବୀ ଛାତ୍ର ଅର୍ଥାଭାବରୁ ପଢ଼ି ନ ପାରୁ ଏଭଳିଆ ବଞ୍ଚିତ ନ ହଉ ପଢ଼ାରୁ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରୟାସ ଚାଲିଛି ସେଥିରେ ଆଜି ଆମେ ଏଠି ପହଞ୍ଚୁ ଆଉ ସବୁ ଜାଗାରେ ଏଇଭଳିଆ ବ୍ୟବସ୍ଥା କରାଇବାକୁ ମଧ୍ୟ ଯିବ ଆକ୍ଚୁଆଲି ମୁଁ କିଛି ଦିନ ଦୁଇ ତିନି ଦିନ ପୂର୍ବରୁ ଖବର ପାଇଲି ଯେ ସିଙ୍ଗିରି ପଞ୍ଚାୟତର ରତନ ଗାଁ ଅଛି ସେ ଗାଁ ଗୋଟେ ପିଲାଟା ଜେଇ କ୍ୱାଲିଫାଇ ଆଡ଼ଭାନ୍ସ କ୍ୱାଲିଫାଇ କରିଥିଲା ଏନ୍ଆଇଟି ରାଉରକେଲା ଆଡ଼ମିସନ୍ ହେଲା କିନ୍ତୁ ଅର୍ଥ ଅଭାବରୁ ସେ ଆଡ଼ମିସନ୍ କରିପାରିଲାନି ତ ମୁଁ ଶୁଣିଲା ପରେ ମୁଁ ଯୋଗାଯୋଗ କଲି ସେତେବେଳେ ତ ସମୟ ପଳେଇଲା କାରଣ ଏନ୍ଆଇଟି ରାଉରକେଲା ପଳେଇଲାନି ତାକୁ ୱିଟର ଏବେ ଆଡ଼ମିସନ୍ କରିବାକୁ ମିଳିଛି ମିଳିଲା ପରେ କଲେକ୍ଟର କିଛି ତାଙ୍କୁ କ'ଣ ସାହାଯ୍ୟ କରିଛନ୍ତି ଆଉ ବାକି ମୁଁ ମୋ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଇଗଲି ତାଙ୍କର ବାର୍ଷିକ ଯାହାର ତାଙ୍କର ଯେପର୍ଯ୍ୟନ୍ତ ପଢ଼ା ସରିଛି ତାଙ୍କ ହଷ୍ଟେଲ ଯାହା ଖର୍ଚ୍ଚ ହେବ ସେଟା ମୋ ତରଫରୁ ଆଉ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛି ଭାରତ ସରକାର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ତାଙ୍କର ବି ନିର୍ଦ୍ଦେଶ ଅଛି ଯେ କୌଣସି ଗାଁରେ କୌଣସି ଗରିବ ପିଲା ଅର୍ଥ ଅଭାବରୁ ମାନେ ଶିକ୍ଷାରୁ ବଞ୍ଚିତ ହେବନି ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଆଜି ତାଙ୍କୁ ଦେଖା କଲୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଗଲୁ ଆମର ମୋ ତରଫରୁ ଯାହା କରିବୁ ଆଗକୁ ତାଙ୍କଠୁ ଆମେ ସେ ଯେଉଁ ମାନ୍ୟବର ମନ୍ତ୍ରୀଙ୍କୁ ଦରଖାସ୍ତ ଦେଇଛନ୍ତି ତାଙ୍କୁ ଆମେ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ ଆଉ ଚାହିଁବୁ ଆଉ ତାଙ୍କୁ ଆଉ କିଛି ସାହାଯ୍ୟ ମିଳିବା ପାଇଁ ଯେ ପିଲା ପାଠ ପଢ଼ିବା ଆଜି ମୋଦି ସରକାର ମାନେ ଅର୍ଥ ଅଭାବରୁ ମୋଦି ସରକାରଙ୍କର ଯେଉଁ ଇଏ ଲକ୍ଷ୍ୟ ଅଛି ଅର୍ଥ ଅଭାବରୁ କୌଣସି ଛାତ୍ର ପଢ଼ରୁ ବଞ୍ଚିତ ନ ହୁଅନ୍ତୁ ସେ ହେଉଛି ମୋଦି ସରକାରଙ୍କର ଗୋଟେ ଲକ୍ଷ୍ୟ ତାଙ୍କ ଲକ୍ଷ୍ୟ ଆମେ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସିଥିଲୁ ମୁଁ ତ ବହୁତ ଦୁଃଖରେ ଥିଲି କିନ୍ତୁ ଏବେ ଅନ୍ୟଙ୍କ ସାହାଯ୍ୟରୁ ବହୁତ ଖୁସି ଅଛି ପୁଅ ବି ବହୁତ ଖୁସି ଓଡ଼ିଶାର ପୁଅ ଯିଏ ବର୍ତ୍ତମାନ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିର୍ଦ୍ଦେଶ କ'ଣ ଆଜି ବିଜେପି ପ୍ରତିନିଧି ଭେଟୁଛି ଶେଷରେ କ'ଣ କହିବେ ମନ୍ତ୍ରୀଙ୍କ ପାଇଁ ଆପଣ ସେ ତ ବହୁତ ସାହାଯ୍ୟ କଲେ କହିଲେ ବି ହଷ୍ଟେଲ ହାତରେ ଟୋଟାଲ ନେବା ପାଇଁ କହିଛନ୍ତି ସେଥିପାଇଁ ବହୁତ ଖୁସି ଅନ୍ୟମାନେ ଧନ୍ୟବାଦ ଦେଉଛନ୍ତି ସାର୍କୁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବା ପରେ ବିଜେପିର ସଦସ୍ୟ ସାର୍ ଆସି ହଷ୍ଟେଲରେ ଯାହା ଖର୍ଚ୍ଚ ହେବ ସେ ତା'ର ସାର୍ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ପରର ପଢ଼ା ଖର୍ଚ୍ଚ ଆଉ ସେମିଷ୍ଟର ଖର୍ଚ୍ଚ ଯାହା ହେବ ତା ଉପରେ ମୋତେ କିଛି ରିହାତି ଦିଆଯିବ ବୋଲି ସାର୍ ତା ମଧ୍ୟ କହିଛନ୍ତି ଆଜ୍ଞା ବହୁତ ଖୁସି ଅଛି ଯାହାଫଳରେ ସରକାରଙ୍କ ସାହାଯ୍ୟରୁ ଆଗକୁ କିଛି ପଢ଼ିପାରିବି ମାନେ ମୋର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯାହା ତାଙ୍କ ପ୍ରୟାସ ଫଳରେ ମୁଁ ଆଜି ହାୟର ଷ୍ଟଡ଼ି କରିପାରିବି